ଦେଶରେ ତୃତୀୟ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ଗଣଦୌଡ଼। ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ସ୍ଥାନୀୟ ଅଞ୍ଚଳରୁ ପାଖାପାଖି 1500ରୁ ଅଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ପ୍ରାୟ 3000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ସୋର ଥାନା ଅଧିକାରୀ ପ୍ରଭାଂଶ ଶେଖର ମିଶ୍ର ମଶାଲ ଜଳାଇ ଦୌଡ଼ର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ପର୍ବତ ଆରୋହୀ ସିଦ୍ଧାର୍ଥ ରାଉତରାୟ, ଇଞ୍ଜିନିୟର ନେହା ରଞ୍ଜନ ରାଉତ ଯୋଗ ଦେଇଥିଲେ। ଏହି ଦୌଡ଼ କୋର୍ଟ ଛକରୁ ଆରମ୍ଭ ହୋଇ ସୋର ଟାଉନ୍ ହଲ୍ ନିକଟରେ ସମାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଦର୍ଶକ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ବିଲକୁଲ ଭାଇଚାରାର ମାହୋଲ, ସମସ୍ତେ ସମାନ, ଦୌଡ଼ିଲା ବେଳେ କିଏ ଉଚ୍ଚା ନୁହଁ କିଏ ତଳେ ନୁହଁ, ସେଇ ଭାଇଚାରାର ମାହୋଲ ଆଜି ସ୍ୱରରେ ଦେଖାଯାଉଛି। ଆଉ ସେଇଟା ନିଆଁ ଭଳିଆ ଓଡ଼ିଶା ସାରା ଯିବା ଦରକାର। ଯେମିତି ସ୍ୱର ମାରାଥନ୍ ହେଉଛି ସବୁ ସହରରେ ସେମିତି ମାରାଥନ୍ ହେବା ଦରକାର। ଏଥର ଆମେ ସନ୍ଦେଶ ଦେବାକୁ ଚାହୁଁଛୁ, ଆଦ୍ୱାରା ସମସ୍ତେ ଫିଟ୍ ରୁହନ୍ତୁ, କାରଣ ସାଧାରଣତଃ ସମସ୍ତେ ଡକ୍ଟର ପାଖକୁ ଯାଆନ୍ତି, ଡକ୍ଟର କହନ୍ତି ମର୍ଣ୍ଣିଂ ୱାକ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଆମେ ଏଇ ମାରାଥନ୍ ମାଧ୍ୟମରେ କରିଦେବାକୁ ଚାହୁଁଛୁ, ସମସ୍ତେ ଏକ୍ସରସାଇଜ୍ କରନ୍ତୁ, କାରଣ ଖୁସିର କଥା ଏଥର ଜଣେ 80 ବର୍ଷର ବୁଢ଼ା ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି 5 କିଲୋମିଟର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।